ଚନ୍ଦ୍ରାବତୀର ପର୍ଣ୍ଣକୁଟୀର ନିକଟକୁ ଆସିଛି। ମୁଁ ସେଇ ରାମଚନ୍ଦ୍ରଙ୍କୁ ନିଶ୍ଚୟ ବିବାହ କରିବି। ଏହି କଥା ମନ ମଧ୍ୟରେ ପୋଷଣ କରି ବର୍ତ୍ତମାନ ପୁନର୍ବାର ଲକ୍ଷ୍ମଣଙ୍କ ନିକଟରୁ ବିଦାୟ ନେଇ এই ଦୁଷ୍ଟ ରାକ୍ଷସୀ ରାମଚନ୍ଦ୍ରଙ୍କ ନିକଟକୁ ଅଗ୍ରସର ହେଉଛି। କିନ୍ତୁ ଯେତେବେଳେ ରାମଚନ୍ଦ୍ରଙ୍କ ନିକଟକୁ ସେ ପହଞ୍ଚିଛି, ସେତେବେଳେ ରାମଚନ୍ଦ୍ର ପୁନର୍ବାର ଲକ୍ଷ୍ମଣ ଆଡ଼କୁ ଯେତେବେଳେ ଇଙ୍ଗିତ କରିଦେଇଛନ୍ତି, ଶୂର୍ପଣଖା ପୁନର୍ବାର ତାହାର ନୃତ୍ୟ ଭଙ୍ଗୀରେ ଲକ୍ଷ୍ମଣଙ୍କ ନିକଟରେ ସେ ନୃତ୍ୟରତ କରିବା ପାଇଁ ଅଗ୍ରସର ହେଉଛି। କୋଳେ ବଳେ କୌଶଳେ କିପରି ଭାବରେ ସେ ଦୁଇ ଭାଇଙ୍କ ମଧ୍ୟରୁ କାହାରିକୁ ସେ ଆସକ୍ତ କରି ବିବାହ କରିବ, ସେ ନୃତ୍ୟରତା। ଚାରିଆଡ଼େ ଝିଅର ମାନେ, ଝିଅର ମାନେ, ତୋ ବିନାରେ ଝିଅର ମାନେ। ଯେତେବେଳେ ଲକ୍ଷ୍ମଣ ମଧ୍ୟ ମନା କରିଦେଇଛନ୍ତି, ଶୂର୍ପଣଖା ପୁନର୍ବାର ରାମଚନ୍ଦ୍ରଙ୍କ ନିକଟକୁ ଯାଇ ପ୍ରେମ ଭିକ୍ଷା କରିବାରେ ଲାଗିଛି। ସର୍ବଶେଷରେ ରାମଚନ୍ଦ୍ର ଚିନ୍ତା କରୁଛନ୍ତି ଏବଂ ଶୂର୍ପଣଖାକୁ କହୁଛନ୍ତି, ଗୋ ଦେବୀ, ମୁଁ ଏକ ପତ୍ର ତୁମକୁ ଲେଖିଦେଉଛି, এই ପତ୍ର ତୁମେ ଲକ୍ଷ୍ମଣଙ୍କୁ ଦିଅ। ଯେତେବେଳେ ତୁମେ এই ପତ୍ର ଲକ୍ଷ୍ମଣଙ୍କୁ ଦେବ, ସେ ତୁମକୁ ନିଶ୍ଚୟ ନିଜର ସ୍ତ୍ରୀ ରୂପରେ ବରଣ କରିବେ। ଏହା କହି ଏକ ନିଜ ତୁଡ଼ିରୁ ସ୍ୱର ବାହାର କରି ଏକ ପତ୍ର ଲେଖୁଛନ୍ତି। ଦେଖନ୍ତୁ ଦର୍ଶକ ବୃନ୍ଦ, ସେଇ ତ୍ରେତୟା ଯୁଗର ସେଇ ଶୂର୍ପଣଖା ଉପାଖ୍ୟାନ ରାମଚନ୍ଦ୍ର ପତ୍ରରେ ଲେଖିଛନ୍ତି, ଲକ୍ଷ୍ମଣଙ୍କୁ, ବାବୁ ନାକଶିରି ଦାନ ଯୋଗ୍ୟ ଦୋଷାକୁ ବିହରି କାନନ କର ଆଲିଙ୍ଗନକୁ। ଦେଖନ୍ତୁ ଦର୍ଶକ ବୃନ୍ଦ, ଏହାର ଦି ଗୋଟି ଅର୍ଥ ହେଉଛି। ଗୋଟାଏ ଅର୍ଥ ହେଉଛି, ହେ ବାବୁ ଲକ୍ଷ୍ମଣ, এই ସ୍ତ୍ରୀକୁ ଦେଖିଲା ମାତ୍ରେ
ତୁ ଆଲିଙ୍ଗନ ପୂର୍ବକ ସସମ୍ମାନେ ତାକୁ ଗ୍ରହଣ କର। ବିପରୀତ ଅର୍ଥରେ ରାମଚନ୍ଦ୍ର ଲେଖିଛନ୍ତି, ରେ ବାବୁ, ନାରୀର ସୌନ୍ଦର୍ଯ୍ୟ ହେଉଛି ତାର ନାସିକା, ନାକ। ଏଣୁ ଏହି ନାରୀର ନାସିକାକୁ ଯଦି ତୁ କ୍ଷର୍ଣ୍ଣ କରିଦେଉ ତାହେଲେ ତାର ମନର ଅଭିଳାଷା ସମାପ୍ତ ହୋଇଯିବ। ଆଉ ଲକ୍ଷ୍ମଣ ଯେତେବେଳେ ସେ ଚିଠିଟି ଶୂର୍ପଣଖା ହାତରୁ ନେଇ ପଢ଼ିଛନ୍ତି, ଲକ୍ଷ୍ମଣ ବୁଝିପାରିଛନ୍ତି ତାଙ୍କ ଭାଇ, ଜ୍ୟେଷ୍ଠ ଭାଇ ରାମଚନ୍ଦ୍ରଙ୍କର ଇଚ୍ଛା। ସେ ଜାଣିପାରିଲେ ଏଇ ଦୁଷ୍ଟ ରାକ୍ଷସୀକୁ ସମୁଚିତ ଶିକ୍ଷା ଦେବାର ସମୟ ଆସିଯାଇଛି। ଆଉ ପରକ୍ଷଣରେ ଏଇ ଦୁଷ୍ଟ ରାକ୍ଷସୀ ଯେତେବେଳେ ଜାଣିପାରିଲା ରାମ ଲକ୍ଷ୍ମଣ ତା ପ୍ରତି ଆସକ୍ତ ହେଉନାହାନ୍ତି, ଏଣୁ ସେ ଭାବିଲା ଏଇ ସାର ଏକ ନାରୀ ଲାଗି ରାମଚନ୍ଦ୍ର ଆଜି ମୋର କଥାକୁ, ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଣୁ ଏଇ ନାରୀକୁ ଯଦି ମୁଁ ଭକ୍ଷଣ କରିଦିଏ ତାହେଲେ ମୋର ମନର ଅଭିଳାଷା ପୂର୍ଣ୍ଣ ହେବ। ଏହା କହି ଏଇ ଦୁଷ୍ଟ ରାକ୍ଷସୀ ଯେତେବେଳେ ସୀତାଙ୍କ ଉପରକୁ ଲମ୍ପ ପ୍ରଦାନ କରୁଥିଲା, ଠିକ୍ ସେହି ସମୟରେ ଲକ୍ଷ୍ମଣ ତୁଣିରୁ ସର ବାହାର କରି ଏଇ ଦୁଷ୍ଟ ରାକ୍ଷସୀର ନାସାକର୍ଣ୍ଣକୁ ଛେଦନ କରୁଛନ୍ତି। ଦେଖନ୍ତୁ ଦର୍ଶକ ବୃନ୍ଦ, ସେଇ ଶୂର୍ପଣଖାର ଲକ୍ଷ୍ମଣଙ୍କ ଦ୍ୱାରା ନାସାକର୍ଣ୍ଣ ଦେଖନ୍ତୁ ପ୍ରିୟ ଦର୍ଶକ ବୃନ୍ଦ, ଆଜି ଶୂର୍ପଣଖାର ସମ୍ମୁଖରେ